ନା କହିବେ ସାର୍, କେଉଁଠୁ ଆସିଛନ୍ତି? ଆକ୍ଚୁଆଲି ଭକ୍ତ ଶୁଣି ପାଇଲେନି। ଦିଲ୍ଲୀପ କୁମାର ଚମ୍ପତି ରାୟ, ଘର ଡେଲାଙ୍ଗ। ଡେଲାଙ୍ଗ, ଡେଲାଙ୍ଗ ମାଟି ଆଉ ପୁରୀ ଜିଲ୍ଲା। କ'ଣ କହିବେ ଆପଣ ଡେଲାଙ୍ଗରୁ? ମୋର ହଠାତ୍, ମୋର ଭୁବନେଶ୍ୱର ରହେ, କିନ୍ତୁ ମୋର ହଠାତ୍ 2016 ମସିହାରେ ମୋର ଟ୍ରାନ୍ସଫର୍ ହେଲା ମାଓ ଏରିଆକୁ। ମୁଁ ଯାହା ହେଉ ଯେହେତୁ ଚାକିରି କରିଛି, ସେଠି ଯାଇକି ଜଏନ୍ କଲି, କିନ୍ତୁ ସେଠାକାର ଲୋକମାନେ, ଆମର ହେଲା ଫରେଷ୍ଟ ଡିପାର୍ଟମେଣ୍ଟ ଚାକିରିକୁ ମୁଁ ଫରେଷ୍ଟ ରେଞ୍ଜ ଅଫିସର ହିସାବରେ ଜଏନ୍ କଲି। ସେଠାକାର ଲୋକମାନଙ୍କର ଭାରି ଫିଲିଂ, ଭୁବନେଶ୍ୱର ଘଟଣା ନା ଶୁଣିଲେ ଭାରି ଫିଲିଂ, ରଖେଇଦେବାକୁ ଚେଷ୍ଟା କଲେନି ଏବଂ ନାନାଦି ପ୍ରକାର ଧମକ ଚମକ ଦେଲେ, ମାଓବାଦୀଙ୍କ ଆଗରେ କହିଲେ, ଇଆଡ଼େ ସେଠୁ କହିଲେ, ଏଗୁଡ଼ୁ ମୋତେ ବିତାଡ଼ିତ କରିବା ପାଇଁ। ମୁଁ ଯାହା ହଉ, ମୁଁ ସକାଳ ସନ୍ଧ୍ୟା ଦୁଇ ଓଳି ଜଗନ୍ନାଥଙ୍କୁ ଟିକିଏ ଚନ୍ଦନ ଧୂପ ଆଉ ଫୁଲ ଟିକିଏ ଦେଇକି ସକାଳେ ମୁଣ୍ଡିଆ ହାରିକି, ପ୍ରଭୁ ଆଜି ଦିନଟି ଏ ଦେଶବାସୀଙ୍କର ସମସ୍ତ ଦିନ, ଆଜି ଦିନଟି ଭଲରେ ଯାଉ ଏବଂ ଆଜି ଦିନଟି ମୋ ପାଇଁ ବି ଭଲ ହଉ। ସବୁଦିନ ପ୍ରତ୍ୟେକଦିନ ଏମିତି ହଉ ହଉ, ମୁଁ ଯେଉଁ ଯାଇଥିଲି 6 ମାସ 2 ମାସ ପରେ ବିଦା ହେବି, ଗୋଟେ 8 ବର୍ଷ ଫରେଷ୍ଟ ରେଞ୍ଜ ଅଫିସର ହିସାବରେ ଭଲରେ ତୁଲେଇଲି, ସମସ୍ତଙ୍କର ସମସ୍ତଙ୍କୁ ସମ୍ମାନ ପାଇଲି, ଭଲରେ ତୁଲେଇ ଏଇ ଜଗନ୍ନାଥଙ୍କ ଆଶୀର୍ବାଦରୁ ମୁଁ ଭଲ ଭଲ ମଧ୍ୟ ମୋ ପୁରୀ ଜିଲ୍ଲା ଡେଲାଙ୍ଗ ଶ୍ରୀକ୍ଷେତ୍ର ଜାଗାକୁ ଫେରି ଆସିଲି। ଗୋଟେ ଅନୁଭୂତି, ଏଭଳି ଅନୁଭୂତି କହିଲେ ଜୀବନ ପ୍ରତି ବିପଦ ଅଛି ଏବଂ ପ୍ରତି ମୁହୂର୍ତ୍ତରେ ବିପଦ ଅଛି। ମାଓ ଏରିଆ ଯେଉଁ କହୁଛନ୍ତି, ସେପଟେ ଆପଣ କେବଳ ଜଗନ୍ନାଥଙ୍କୁ ଡାକି ଡାକି କି 8 ବର୍ଷ ବିତେଇ 8 ବର୍ଷ ବିତେଇକି ଭଲ। ମୋତେ ଜଣେ କହିଲେ, ତୁ ଜଗନ୍ନାଥଙ୍କୁ ଡାକ, କହିଲେ ମୁଁ ତ ଜଗନ୍ନାଥ ଦେଶ ଲୋକ, ପୁରୀ ଜିଲ୍ଲା ଲୋକ, ଜଗନ୍ନାଥ ଧାମ ଲୋକ, ତେଣୁ ସବୁବେଳେ ମୁଁ ତ 2 ଓଳି ଠାକୁରଙ୍କୁ ଧୂପ ଚନ୍ଦନ ଦେବି ଆଉ। ଯେତେ ଜଣ ଯେତେବେଳେ ପ୍ରଥମେ ପହଞ୍ଚିଲେ ସେ ଅଞ୍ଚଳରେ, ଆପଣ ଭାବିଥିଲେ ଦିନେ 2 ଦିନରେ ମୁଁ ଘରକୁ ଯିବି, ମୁଁ ଏଠୁ ଟ୍ରାନ୍ସଫର୍ ହେଇକି ପଳେଇବି, ରହିପାରିବିନି ଏବଂ ନାନାଦି ପ୍ରକାର ଧମକ ଚମକ ଏବଂ ଭୟ। ତା'ପରେ ମୁଁ ଦେଖିଲି ଯେ ପ୍ରକୃତରେ ମାଓବାଦୀ ଆମର ସୁନାବେଡ଼ା ଅଭୟାରଣ୍ୟ ସେଇଟା। ଆପଣ ପୁଣି ଫରେଷ୍ଟ ଡିପାର୍ଟମେଣ୍ଟରେ ଚାକିରି କରିଛନ୍ତି, ତା ସହିତ ଜଙ୍ଗଲରେ ରହିବାକୁ ପଡ଼ିବ, ଡାକ ବଙ୍ଗଳା ରହିବାକୁ ପଡ଼ିବ, ତା ସହିତ ମାଓ ଆକ୍ରମଣ ଏରିଆ, ପୁଣି ଧମକ, ଏ ସାହସ କେମିତି ଆସିଲା ଆପଣଙ୍କ? ନା କିଛିଟା ଲୋକାଲ ଲୋକଙ୍କୁ, ସବୁ ଲୋକ ତ ଆମର ଶତ୍ରୁ ନୁହନ୍ତି, କିଛିଟା ଲୋକଙ୍କଠୁ ଭଲ ଉପଦେଶ ଶୁଣି ତାଙ୍କ ବାଟରେ ଚାଲିବାକୁ ପଡ଼ିଲା। ତା ସହିତ ଆମର ମେନ୍ ହେଲା, ମୋର ଗୋଟେ ବଡ଼ ଆଶା ଥାଏ, ଜଗନ୍ନାଥ ଅଛନ୍ତି, ଆମେ ପୁରୀ ଜିଲ୍ଲା ଲୋକ, ଆମେ କାହାର କ୍ଷତି କରୁନୁ, ସବୁବେଳେ ଜଗନ୍ନାଥଙ୍କୁ ଡାକୁ। ଦିଓଳି ମୁଁ ଠାକୁର ଚନ୍ଦନ ଫୁଲ ଦେଇକି ଠାକୁର ମୁଣ୍ଡିଆ ମାରେ, ବାହାରେ ସନ୍ଧ୍ୟାବେଳେ ବାହାରେ ଆସି ଘରେ ପହଞ୍ଚେ। ସେଇ ମୂଳ କଥା ସେଇଟା, ପ୍ରଭୁ ମୋର ଅଛନ୍ତି ମାନେ ମୋର କୌଣସି ପ୍ରକାର କ୍ଷତି ହେଇନି। 8 ବର୍ଷ ରହିଲି, ଯେଉଁଠି 6 ମାସରେ ବିଦା ହେବା କଥା 8 ବର୍ଷ ରହିଲି, ସୁରୁଖୁରୁରେ ବିଦା ହେଲି, ପୁଣି ପ୍ରଶଂସାର ସହିତ ଚାକିରି। ଆଜ୍ଞା ଆଜ୍ଞା, ପ୍ରଶଂସା ରହିଲି, ଏବେ ସୁଦ୍ଧା ବି ଲୋକ ଖୋଜୁଛନ୍ତି, ବୁଲୁଛନ୍ତି, କିନ୍ତୁ ଏଭଳି ମୋତେ ଏଠି କହିଲେ ଯେ ମୁଁ କହିଲି ମାସେ 2 ମାସ ରହିକି ଏଠୁ ମୁଁ ଚାଲିଯିବି, ଏଠି ଚାକିରି କରିହେବନି। ସେତେବେଳେ ମାଓବାଦୀ ସୁନାବେଡ଼ା ଅଭୟାରଣ୍ୟରେ ମାଓବାଦୀ ଜୋର ଏଠି ଅଛନ୍ତି, ସେଠି ମଧ୍ୟ ଲୋକଙ୍କୁ ଡାକି ମାରୁଥିଲେ, ଆମ ଷ୍ଟାଫ୍କୁ ମଧ୍ୟ ମାରିଛନ୍ତି, ସବୁ କଥା ଶୁଣିଲି, କିନ୍ତୁ ସେମାନେ ଯାହା କରୁଛନ୍ତି ଆମେ ତାହା କରିବୁନୁ, କିନ୍ତୁ ଆମେ ଜଗନ୍ନାଥଙ୍କୁ ଡାକିକି ଜଗନ୍ନାଥ ଧାମ ଲୋକ ଭଲ ଭଲ। ଏକମାତ୍ର ଜଗନ୍ନାଥଙ୍କୁ ଯିଏ ଭରସା କରେ ତା'ର ସମସ୍ତ ଅନ୍ଧାର ଦୁଃଖକୁ, ଆମର କିଛି ଅସୁବିଧା ନାହିଁ, ଜଗନ୍ନାଥ ଦେଶ ଲୋକ, ଜଗନ୍ନାଥ ସବୁ ହିଁ ଆମକୁ କରିବୁ। ସେମିତି ମନ ଭିତରେ ଥାଉ ଆପଣଙ୍କର ଜଗନ୍ନାଥଙ୍କ ପ୍ରତି ଭକ୍ତି। ଜୟ ଜଗନ୍ନାଥ, ସବୁବେଳେ ବି ଜୟ ଜଗନ୍ନାଥ। ପ୍ରକୃତରେ ସେଇ ଭକ୍ତ ଯେ ପ୍ରଭୁଙ୍କ ସହିତ